ମୁଁ ଏତିକି ଆପଣଙ୍କୁ ଭରସା ଦେବି। ଆପଣ 100 ବର୍ଷ ପାଲା ଶୁଣିଥିଲେ ସବୁ ଗାୟକ ଠାରୁ ଅଇଠା ପାଲା ଶୁଣି ସଜି ଦାସଠୁ ନିଅଇଠା ପାଲା ଶୁଣି ଆମର ଅଇଠା ନୁହଁ ସେଇ ପୁରାଣ ଶୁଣି ନଥିଲି। ଆଉ ଏଇଟା ମୁଁ 100% ଗ୍ୟାରେଣ୍ଟି ଦେବି, କାହିଁକି ନା ମୁଁ ସବୁଦିନେ ପଢେ, ନୂଆ ବିଷୟ ପଢେ, ନୂଆ ବିଷୟ ଆଉ ନୂଆ ଟଙ୍କା ନବାର ଆଶା। ଆଜ୍ଞା ଆଜ୍ଞା କାଲି ଗାଉଥିଲି ସାବିତ୍ରୀ ସତ୍ୟାବନ, ସେଇଆକୁ ଘୋରି ହବ। ନଳଦମୟନ୍ତୀ ଗାଉଥିଲି, ସେଇଆକୁ 100ଟା ପିଣ୍ଡାଲ ଗାଇଲେ ହବ ନା। ମୁଁ ଦୈନିକ 24 ଘଣ୍ଟାରୁ 11 ଘଣ୍ଟା PDF ଫୋନରେ ପାଠ ପଢେ।